ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ତ ଜାଣିଥିବେ ମୁଁ ଏବେ ଓଡ଼ିଶାରେ ଅଛି। ତ ମୁଁ ଯାଇଥିଲି ବରୁଣେଶ୍ୱର ମେଳା ଦେଖିବା ପାଇଁ। ଏଇଟା ଯାଜପୁରରେ ଅଛି, ଅରେଇ ପାଖ, ଅରେଇ ଗାଁ ପାଖରେ ମନ୍ଦିର। ତ ବରୁଣେଶ୍ୱର ଠାକୁରଙ୍କ ନାମରେ ସେ ମେଳାର ନାମ ବି ବରୁଣେଶ୍ୱର ମେଳା ହୁଏ। ଏ ସବୁବେଳେ ସଂକ୍ରାନ୍ତି ପରେ ହୋଇଥାଏ। ଏଇଟା ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ 15 ଦିନ ପର୍ଯ୍ୟନ୍ତ ଚାଲିଥାଏ। ତ ଆମେ ପାଖାପାଖି ଲାଷ୍ଟ ଆଡ଼କୁ ଯାଇଥିଲୁ, ତ ଭିଡ଼ ପ୍ରବଳ ଥିଲା। ଇଏ ଦେଖନ୍ତୁ, ସାର୍, ମୁଁ ଆଉ ମୋନି ଯାଇଥିଲୁ ବୁଲିବା ପାଇଁ। ତ ଆମେ ଯାଇକି ପ୍ରଥମେ ଏଣ୍ଟ୍ରି କରୁ କରୁ ପ୍ରଥମେ ଗୁପଚୁପ୍ ଖାଇଥିଲୁ। ଓଡ଼ିଶାର ଯେଉଁ ତେନ୍ତୁଳି ପାଣି ଗୁପଚୁପ୍ ଖାଇକି ପୁରା ଜୀବନ ସାର୍ଥକ ହେଇଗଲା ଭଳିଆ ଲାଗିଲା। ତାପରେ ଆଇସ୍କ୍ରିମ୍, ଚାଟ୍ ଯାହା ଯେଉଁଠୁ ପାଇଲୁ ଖାଇଗଲୁ। ନା କିଛି କିଣିଲୁ, ନା କିଛି ଦୋଳିରେ ବସିଲୁ। ବାସ୍, ଦୋଳି ପାଖକୁ ମୁଁ ଗଲି। ସାର୍ କହିଲେ, ଦୋଳିରେ ବସିବ ନା? ମୁଁ କହିଲି, ବିଲକୁଲ ନାହିଁ, ମୋ ମୁଣ୍ଡ ବୁଲେଇବ, ପୁଣି ସେ ରିସ୍କ କିଏ ନେଉଛି? ତ ସେମାନେ ବି ମୋ ସାଥ ଦେବା ପାଇଁ ବିଲକୁଲ ବସିନଥିଲେ। ବାସ୍, ସେଇଠି ଦେଖିକି ଟିକେ ଭିଡ଼ିଓ କରିଦେଇକି ଆମେ ଚାଲିଗଲୁ ଯେଉଁ କ'ଣ କିଣାକିଣି କରିବା ପାଇଁ। ବଟ୍ ବୁଲି ବୁଲିକି ମୋତେ କିଛି ସ୍ପେଶାଲ୍ ଜିନିଷ ମିଳିଲାନି, ଯେଉଁଟାକି ମୁଁ କିଣିକି ଏଠୁ ବୋହି ବୋହିକା ପରିଶ୍ରମ କରିକି ନେବି। ତ ଆମେ ଆସିଗଲୁ ତାପରେ ଏଇଠି ଯେଉଁ ଲକ୍ଷ୍ମୀ ପାଦ ସବୁ ଷ୍ଟିକର୍ ମିଳେ, ତାକୁ ନେବା ପାଇଁ। କାହିଁକିନା ମୋର ଭାରି ଇଚ୍ଛା ଥିଲା ଏଥିରୁ ଗୋଟେ ନେଇକି ହାଇଦ୍ରାବାଦ ଘରେ ଗୋଟେ ମାରିବା ପାଇଁ। ତ ମୁଁ ଏଇଠୁ ଗୋଟେ ଚୁଜ୍ କରିକି କିଣି ନେଇଥିଲି। ତାପରେ ଚାଟ୍ ଦୋକାନ ଦେଖିକି ଆଉ ସମ୍ଭାଳି ହେଲାନି। କହିଲି, ଚାଲ ଟିକେ ଆଗ ଚାଟ୍ ଖାଇଦେବା, ପାମ୍ପୁଡ଼ି ଚାଟ୍, ତାପରେ କଥାବାର୍ତ୍ତା ହେବା। ଦେଖନ୍ତୁ କି ସୁନ୍ଦର, ଆମେ ସବୁ ସ୍ୱେଟର, କ୍ୟାପ୍ ପିନ୍ଧିକି ଆସିଛୁ, କାହିଁକିନା ଶୀତ ପ୍ରବଳ। ତ ଆମେ ଏଠି ଚାଟ୍ ଖାଇବାକୁ ବସିଗଲୁ ସୁନ୍ଦର ଭାବରେ। ସେ ଅର୍ଡ଼ର ଦେଇକି ଆସିଲେ। ଯେହେତୁ ସେ ଆସିକି ବସୁନାହାନ୍ତି ପାଖରେ, ତ ଭିଡ଼ି ଆଣିକି ତାଙ୍କୁ ବସେଇଲୁ। ତାପରେ ସବୁ ଦେଖି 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 ଗଲୁ, ବଟ୍ କିଛି କେଉଁଠି କିଣିଲୁନି। ପୁଣି ମିଠା ଖାଇଲୁ ଆଉ ତାପରେ ଜଲ୍ଦି ଆସିଗଲୁ, କାହିଁକିନା ଶୀତ ରାତି ନା।